ଜରୁରୀକାଳୀନ ପରିସ୍ଥିତିର ମୁକାବିଲା। ଯେକୌଣସି ଜରୁରୀକାଳୀନ ପରିସ୍ଥିତି ପାଇଁ ଶୌଚାଳୟ ଅପରେଟର ପ୍ରସ୍ତୁତ ରହିବା ଉଚିତ। ସେମାନଙ୍କ ପାଖରେ ଡାକ୍ତରଖାନା, ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ ଓ ଥାନା ଭଳି କିଛି ଗୁରୁତ୍ୱପୂର୍ଣ୍ଣ ଫୋନ୍ ନମ୍ବର ରହିବା ଆବଶ୍ୟକ। ଶୌଚାଳୟ ପରିବେଶରେ ଯଦି କେହି ଆଘାତ ପାଆନ୍ତି କିମ୍ବା ଝୁଣ୍ଟି ପଡ଼ନ୍ତି, ତେବେ ତାଙ୍କୁ ତୁରନ୍ତ ପ୍ରାଥମିକ ଚିକିତ୍ସା ଦିଅନ୍ତୁ। ଯଦି କୌଣସି ବ୍ୟକ୍ତି ବିଜୁଳି ସଂସ୍ପର୍ଶରେ ଆସନ୍ତି, ତେବେ ତୁରନ୍ତ ମୁଖ୍ୟ ସଂଯୋଗ ବିଚ୍ଛିନ୍ନ କରିଦିଅନ୍ତୁ। ଯଦି ପରିସରରେ ନିଆଁ ଲାଗିଥାଏ, ତେବେ ଅଗ୍ନି ନିରୋଧକ ବ୍ୟବହାର କରି ନିଆଁକୁ ନିୟନ୍ତ୍ରଣ କରନ୍ତୁ। ଯଦି ଆପଣଙ୍କ ପରିସରରେ କୌଣସି ସନ୍ଦେହଜନକ କିମ୍ବା ଅବାଞ୍ଛିତ ଜିନିଷ ମିଳେ, ତେବେ ଆପଣଙ୍କ ସୁପରଭାଇଜରଙ୍କ ପରାମର୍ଶ କ୍ରମେ ପୋଲିସ ସହ ଯୋଗାଯୋଗ କରନ୍ତୁ। ଯଦି ଜଣେ ଉପଭୋକ୍ତା କୌଣସି ଜିନିଷପତ୍ର ଭୁଲି ଯାଆନ୍ତି ଏବଂ ଯଦି ତାଙ୍କ ସହ ଯୋଗାଯୋଗ କରିପାରିବେ, ତେବେ ସେମାନଙ୍କୁ ସୂଚିତ କରନ୍ତୁ। ଯଦି ଯୋଗାଯୋଗ ସମ୍ଭବ ନୁହେଁ, ତେବେ ଆପଣଙ୍କ ସୁପରଭାଇଜରଙ୍କୁ କୁହନ୍ତୁ ଏବଂ ସେହି ଜିନିଷକୁ ଏକ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଏହି ଭିଡିଓଗୁଡ଼ିକ ମାଧ୍ୟମରେ ଆପଣ ଦେଖିଥିବେ ଷ୍ଟାର ରେଟେଡ୍ ଶୌଚାଳୟର ଅପରେଟରଙ୍କ ଭୂମିକା ଓ ଦାୟିତ୍ୱ କ'ଣ ଅଟେ। ଆଶା କରୁଛୁ, ଆପଣ ଏହି ଭିଡିଓଗୁଡ଼ିକରୁ ଯାହା ଶିଖିଛନ୍ତି, ତାହାକୁ ଅଭ୍ୟାସରେ ଲଗାଇବେ ଏବଂ ଆପଣଙ୍କ ଶୌଚାଳୟକୁ ଷ୍ଟାର ରେଟେଡ୍ କରିବେ।